ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ ମହାନ୍ତି ଅଫିସିଆଲକୁ। ହିନ୍ଦୁ ବା ବୈଷ୍ଣବ ଧର୍ମର ପ୍ରାଣ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଏ ଜଗତର ସ୍ରଷ୍ଟା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ସେହି ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ କବିତାଟି ଆଜି ଆମେ ପଢ଼ିବା। କବିତାଟିର ନାମ ହେଉଛି କାହା ମୁଖ ଅନାଇ ବଞ୍ଚିବି। କବିତାଟିକୁ ଲେଖିଛନ୍ତି ଶ୍ରୀ ଭକ୍ତଚରଣ ଦାସ। କବିତାଟିକୁ ଯିବା ପୂର୍ବରୁ ପ୍ରଥମେ ଆମକୁ କବିଙ୍କ ବିଷୟରେ ଜାଣିବାକୁ ହେବ। କାହା ମୁଖ ଅନାଇ ବଞ୍ଚିବି କବିତାର କବିଙ୍କର ନାମ ହେଉଛି ଭକ୍ତଚରଣ ଦାସ। କବି 1800 ଶତାବ୍ଦୀର ଜଣେ ପ୍ରମୁଖ କବି ଅଟନ୍ତି। କବି ଖୋର୍ଦ୍ଧା ଜିଲ୍ଲାର ରାଜ ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲା ପରେ ତାଙ୍କର ନାମ ଭକ୍ତଚରଣ ଦାସ ହୋଇଥିଲା। କବି ରୀତି ଯୁଗର ଜଣେ ପ୍ରମୁଖ କବି ଥିଲେ। କବି ସୁନାଖଳା, ଦଶପଲା, ଖୋର୍ଦ୍ଧା ଓ ବାଣପୁରଠାରେ ଅନେକ ବୈଷ୍ଣବ ମଠମାନ ସ୍ଥାପନ କରିଥିଲେ। କବି ଭକ୍ତଚରଣ ଦାସ ହେଉଛନ୍ତି ଜଣେ ଉଚ୍ଚକୋଟୀର ସ୍ରଷ୍ଟା। ତାଙ୍କର ଅନେକ ଗୁଡ଼ିଏ ସୃଷ୍ଟି ମଧ୍ୟରୁ ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପ ମଙ୍ଗଳ, ମଥୁରା ମଙ୍ଗଳ ଅନ୍ୟତମ। ଏହି କବିତାଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଅଛି। ଷଷ୍ଠ ଛାନ୍ଦରେ ସମୁଦାୟ 20ଟି ପଦ ରହିଅଛି, କିନ୍ତୁ କବି ପ୍ରଥମ 8ଟି ପଦକୁ ଆଣି କବିତାର ନାମ କାହା ମୁଖ ଅନାଇ ବଞ୍ଚିବି କରିଛନ୍ତି। ଆସନ୍ତୁ ଏବେ ଆମେ କବିତାଟି ଆରମ୍ଭ କରିବା। କବିତାର ପ୍ରଥମ ପଂକ୍ତିଟି ମୁଁ ଆବୃତ୍ତି କରିବାକୁ ଯାଉଛି। ତୁମେମାନେ ମନ ଦେଇ ଶୁଣ, ପରେ ମୁଁ ଏହାର ସାରମର୍ମ ତୁମମାନଙ୍କୁ ବୁଝାଇଦେବି। କାହା ମୁଖ ଅନାଇ ବଞ୍ଚିବି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ। ଜୀବନ ବିହୁନେ ଜେନେ ଝସ, ରାଜା ବିନେ ଜେନେ ଗ୍ରାମ ଦେଶରେ। କଂସ ଥିଲା ଦୁରାଚାରୀ ଦୁଷ୍ଟ। ସେ ଥିଲା ମଥୁରାର ସମ୍ରାଟ। ସେ ଜାଣିଥିଲା ଶ୍ରୀକୃଷ୍ଣଙ୍କର ଜନ୍ମ ତାର ମୃତ୍ୟୁ ପାଇଁ ହୋଇଛି। ସେଥିପାଇଁ ତ ସେ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଅନେକ ଚେଷ୍ଟା କରିଥିଲା। ମାତ୍ର ସବୁଥିରେ ବିଫଳ ହେବା ପରେ ଶେଷରେ ଧନୁଯାତ୍ରା ଉତ୍ସବରେ ଅକ୍ରୂର ମାଧ୍ୟମରେ ସେ ଗୋପପୁରରୁ ମଥୁରାକୁ ଡକାଇଥିଲା ଶ୍ରୀକୃଷ୍ଣଙ୍କୁ। ଏହା ଶୁଣି ଗୋପବାସୀ ଓ ମାତା ମନ ଦୁଃଖିତ ହୋଇପଡ଼ିଛି। ମାତା ଯଶୋଦାଙ୍କ ଦୁଃଖକୁ କବି କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ମାତା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଶ୍ୟାମଘନ କହିଲେ ଏଠି ମାତା ଶ୍ରୀକୃଷ୍ଣକୁ ସମ୍ବୋଧିତ କରିଛନ୍ତି। ମଧୁଭୁବନ କହିଲେ ମଥୁରାପୁରକୁ ବୁଝାଉଛି। ତେଣୁ ମାତା କହୁଛନ୍ତି, ଆରେ ମୋ ପୁଅ, ଆରେ ଧନ, ତୁ ଯଦି ମଥୁରାପୁରକୁ ଯିବୁ ତେବେ ମୁଁ କାହା ମୁଖ ଅନାଇ ବଞ୍ଚିବି, କାହାକୁ ଦେଖିକି ମୁଁ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ। ଦଶ ଦିଗ କହିଲେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ, ଅଧକୁ ବୁଝାଏ। ତେଣୁ ମାତା କହୁଛନ୍ତି ଦଶ ଦିଗ ଶୂନ୍ୟ ହୋଇଯିବ, ମୋ ଜୀବନ ଅଧୀର ଅସ୍ଥିର ହୋଇପଡ଼ିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି କହିଲେ ରାତ୍ରି ଏବଂ ଦିବସ କହିଲେ ଦିନ। ତେଣୁ ରାତି ଓ ଦିନ ମୁଁ ତତେ ଝୁରି ହେବି। ଜୀବନ ବିହୁନେ ଜେହ୍ନେ ଝସ। ଜୀବନ କହିଲେ ଏଠି ଜଳକୁ ବୁଝାଏ। ପ୍ରତିଶବ୍ଦ ହେଉଛି ଜଳର ଜୀବନ। ତେବେ ମାଛ ଯେପରି ଜଳ ବିନା ବଞ୍ଚିପାରିବ ନାହିଁ, ତୋ ମା ମଧ୍ୟ ତୋ ବିନା ବଞ୍ଚିପାରିବ ନାହିଁ। ରାଜା ବିନେ ଜେହ୍ନେ ଗ୍ରାମ ଦେଶରେ। ଯେପରି ଗୋଟିଏ ଦେଶରେ ରାଜା ନ ରହିଲେ ଦେଶର ଅବସ୍ଥା ଯେପରି ହୁଏ, ଗ୍ରାମର ଅବସ୍ଥା ଯେପରି ହୁଏ, ଠିକ୍ ସେହିପରି ତୁ ଗଲା ପରେ ଗୋପପୁରର ଅବସ୍ଥା ମଧ୍ୟ ହୋଇଯିବ। ଏଥର ଆସନ୍ତୁ ଯିବା ଦ୍ୱିତୀୟ ପଦକୁ। କାହା ଅଙ୍ଗେ ଚତୁଃସମ, ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ, ଏକଥା ସୁମରି ଯିବି ମରି। ଶ୍ରୀକୃଷ୍ଣ ଦେହରେ ଚନ୍ଦନ ଲଗାଇବାକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ କୁହାଯାଇଛି, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ମାତା କହୁଛନ୍ତି, ଚତୁଃସମ ଯଥା ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀ ମୁଁ କାହାକୁ ଲଗାଇଦେବି? ତୁ ଯଦି ମଥୁରାକୁ ଚାଲିଯିବୁ, ମୁଁ ଏସବୁ କାହା ଦେହରେ ଲଗାଇବି? କାହାକୁ ସୌନ୍ଦର୍ଯ୍ୟମୟ କରାଇବି? ନିଦ୍ରାରେ କେ ହେଉଥିବ ଘାରି, କିଏ ଶୋଇଲା ବେଳେ ବାଉଳି ହେବ, ଏ କଥା ମାତା ଭାବୁଛନ୍ତି। କାହାକୁ ଅଞ୍ଜନ ଦେବି? ଅଞ୍ଜନ କହିଲେ କଜଳକୁ ବୁଝାଏ। କାହା ଆଖିରେ ମୁଁ କଜଳ ଲଗାଇଦେବି? ବସ୍ତ୍ର ପାଡ଼ି ଶୁଆଇବି। ବସ୍ତ୍ର ପାଡ଼ି ଅର୍ଥ ବିଛାଇ। ବସ୍ତ୍ର ବିଛାଇ ମୁଁ କାହାକୁ ଶୁଆଇଦେବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହରି କହିଲେ ଏଠି ଚନ୍ଦ୍ରକୁ ବୁଝାଉଛି। ତେଣୁ ଶ୍ରୀକୃଷ୍ଣ ପିଲାଟି ଦିନରୁ ବାପାଙ୍କୁ କୁହନ୍ତି, ମୋତେ ଚନ୍ଦ୍ର ଦରକାର, ମୋତେ ଚନ୍ଦ୍ର ଆଣିଦିଅ। ସେଇ କଥା ମାତା କହୁଛନ୍ତି କି ତୁ ଗଲା ପରେ କିଏ ବାପାଙ୍କ ପାଖରେ ଅଳି କରିବ? ଏକଥା ସୁମରି ଯିବି ମରି। ଏଇସବୁ କଥାକୁ ସ୍ମରଣ କରି, ମନେ ପକାଇ ତୋ ମାତା ମରିଯିବ। ତେଣୁ ତୁ ଯାଆନି ରେ ବାପ, ମୋତେ ଛାଡ଼ି ଯାଆନି, ତୁ ମଥୁରାପୁରକୁ ଯାଆନି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ତୁ ଯଦି ନିଶ୍ଚିତ ଭାବରେ ମଧୁପୁର ମଥୁରାପୁରକୁ ଯିବୁ, ତେବେ ତୋର ମା ମରିଯିବ। ଏ କଥା କହି ମାତା ଭାଳି ହେଉଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ କବିଙ୍କ ବିଷୟରେ ଜାଣିଲେ। କବିତାର ଦୁଇଟି ପଙ୍କ୍ତିକୁ ମୁଁ ଆବୃତ୍ତି କଲି, ତାହାର ଅର୍ଥକୁ ବ୍ୟାଖ୍ୟା ମଧ୍ୟ କଲି। ସେଥିରେ ଥିବା କଠିନ ଶବ୍ଦର ଅର୍ଥ ତୁମେମାନେ ଜାଣିଲ। କବି ଭକ୍ତଚରଣ ଦାସ ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅବଶିଷ୍ଟ 6ଟି ପଦକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ମୋ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।